ଶାଶୁ ବୋହୂ ମିଶି ଆମେ ଘରେ ବନେଇଥିଲୁ ତାଳର ପୋଡ଼ପିଠା। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ବିଷୟରେ। ପ୍ରଥମେ ତାଳର ଚୋପାକୁ ଛଡ଼ାଇ ଏହାକୁ ଅଳ୍ପ ପାଣିରେ ଭିଜେଇ ଏହାର ରସକୁ ଭଲ ଭାବରେ ବାହାର କରିଦେଇଥିଲୁ। ତାପରେ ଏହାକୁ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ସିଝେଇଥିଲି, କାରଣ ତାଳଟା ସିଝିବା ନିହାତି ଦରକାର। ତାପରେ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ, ତେଜପତ୍ର, ଛେନା, କୋରା ନଡ଼ିଆ, ପାତ ନଡ଼ିଆ ଏବଂ ଚିନି ପକାଇ ଭଲ ଭାବରେ ମିକ୍ସ କରିଦେଇଥିଲୁ। ମିକ୍ସ ହେଇଗଲା ପରେ ଏଥିରେ ଅଳ୍ପ ଅଳ୍ପ ଚାଉଳ ଚୁନା ଦେଇ ଏହାକୁ ଭଲ ଭାବରେ ଜନ୍ତି ଦେଇଥିଲୁ। ଏଥିରେ କିଛି ଗୁଆ ଘିଅ ଆଉ ଗୁଜୁରାତି ଗୁଣ୍ଡ ମଧ୍ୟ ଆଡ୍ କରିଦେଇଥିଲୁ। ଜନ୍ତି ହେଇସାରିଲା ପରେ ଏଥିରେ ଗୋଟିଏ କୁଣ୍ଡ ସାହାଯ୍ୟରେ କିଛି କଦଳୀ ପତ୍ର ପକାଇ ସେଥିରେ ତାଳର ଜନ୍ତାକୁ ଆଡ୍ କରିଥିଲୁ। ତାପରେ ସେଇ ପତ୍ର ସାହାଯ୍ୟରେ ଏହାକୁ ଘୋଡ଼ାଇ ସେଥିରେ ଜଳନ୍ତା ଘଷି ଖଣ୍ଡେ ଦେଇ ତା ଚାରିପାଖରେ କିଛି ଶୁଖିଲା ଘଷି ଲଦି ଦେଇଥିଲୁ। ଆଉ ଅଳ୍ପ ଜାଳ ଦେଇ ଏହାକୁ ପ୍ରାୟ ଗୋଟାଏ ଘଣ୍ଟା ପର୍ଯ୍ୟନ୍ତ ସିଝାଇଥିଲୁ। ତ ଏହା ଥଣ୍ଡା ହୋଇଗଲା ପରେ ଏହାକୁ ପିସ୍ ପିସ୍ କରି କାଟି ଦେଇଥିଲୁ। ତ ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ନା ଆମର ତାଳର ପୋଡ଼ପିଠା।